ଯଦି ଆମେ ଚଳିତ ବର୍ଷର ରେଜଲ୍ଟ ଦେଖୁଛେ, ବାଲେଶ୍ୱର ଜିଲ୍ଲାର ଛାତ୍ରଛାତ୍ରୀମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି କଳାରେ, ଏବଂ 95.29% ଛାତ୍ରଛାତ୍ରୀମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଏବଂ ଯଦି ଆମେ ସର୍ବନିମ୍ନ ରେଜଲ୍ଟ ଦେଖୁଛେ ତାହେଲେ ବରଗଡ଼ର ଦେଖୁଛେ, ଖୋର୍ଦ୍ଧାରେ ଯଦି ଆମେ ଦେଖୁଛେ ଭଲ ରେଜଲ୍ଟ ଅଛନ୍ତି ବୋର୍ଡର, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କେମିତି କ'ଣ ଚଳିତ ବର୍ଷ ରେଜଲ୍ଟ ହେଇଛି? ଯଦି କହିବା କୋଭିଡ୍ ଭିତରେ ପିଲାମାନଙ୍କର ଅନଲାଇନ୍ ଅଫ୍ଲାଇନ୍ରେ କ୍ଲାସ୍ କରାଯାଉଥିଲା, କେମିତି କ'ଣ ରେଜଲ୍ଟ? ଏଥର ପିଲାମାନେ ବିଗତ ବର୍ଷ ଅପେକ୍ଷା ବହୁତ ଭଲ ରେଜଲ୍ଟ କରିଛନ୍ତି। ତା'ର ଦୁଇଟି ମୁଖ୍ୟ କାରଣ ହେଲା, ଯଦିଓ କୋଭିଡ଼୍ ପାଇଁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହୋଇଥିଲା, ଆମେ ଯେତେବେଳେ ଏ ବର୍ଷ ଅଫ୍ଲାଇନ୍ରେ ପରୀକ୍ଷା କରିବା ପାଇଁ ଚେଷ୍ଟା କଲୁ, ପିଲାମାନଙ୍କ ମଧ୍ୟରେ ଟିକିଏ ଡିସ୍ଏଗ୍ରିମେଣ୍ଟ ଥିଲା। ତେଣୁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ମାନଙ୍କ ସହିତ ଆମେ କଥାବାର୍ତ୍ତା କଲୁ, ପିଲାମାନଙ୍କ ସହିତ କଲୁ, ଗାର୍ଡିଆନ୍ମାନଙ୍କ ସହିତ ଏବଂ ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ ଇଏ ହେଲା। ହେଲା ପରେ ଗୋଟେ ଡିସିସନ୍ ହେଲା ଯେ ପିଲାମାନଙ୍କୁ 2 ମାସ ସମୟ ଦିଆଯାଉ ପଢ଼ିବା ପାଇଁ। ସୋ ଆମେ 2 ମାସ ସମୟ ଦେଲୁ, ଯେଉଁଟା 4 ମାର୍ଚ୍ଚରେ ପରୀକ୍ଷା ହେବା କଥା ତାକୁ 28 ମାର୍ଚ୍ଚରୁ କଲୁ। ତେଣୁ ପିଲାମାନେ ସଫିସିଏଣ୍ଟ ସମୟ ପାଇଲେ ପଢ଼ିବା ପାଇଁ। ଆଉ ଦ୍ୱିତୀୟ କଥା ହେଲା, ଏଥର ପ୍ରଥମ ଥର ପାଇଁ କ୍ୱାର୍ଟର୍ ଏଣ୍ଡ୍ ମାର୍କ ଯେଉଁ ହୋଇଥିଲା ସେଥିରୁ ବେଷ୍ଟ 2 କ୍ୱାର୍ଟର୍ ଏଣ୍ଡ୍ରୁ ଆମେ ମାର୍କ ମଧ୍ୟ ପିଲାଙ୍କୁ ୱେଟେଜ୍ ଦିଆଗଲା 20%। ସୋ ସେହି ହିସାବରେ ପିଲାମାନେ ଭଲ କରିଛନ୍ତି। ଯଦି କହିବା ଝିଅ ପୁଅମାନଙ୍କ ଅପେକ୍ଷା ଝିଅମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି, କେତେ ପ୍ରତିଶତ ଝିଅମାନେ? ଏକ୍ଜାକ୍ଟଲି ଆପଣଙ୍କର ଆର୍ଟ୍ସରେ ଝିଅମାନଙ୍କର ପରସେଣ୍ଟେଜ୍ ଅଛି 49.64%, ଆଉ ପୁଅମାନଙ୍କର ଅଛି 32.46%। ସୋ ପାଖାପାଖି 17-18% ଅଧିକ ଭଲ କରିଛନ୍ତି ଝିଅମାନେ। ଗୋଟେ କଥା ମଧ୍ୟ କହିବି, ଚଳିତ ବର୍ଷ ଯଦି ଦେଖୁଛେ କେଉଁ ଜିଲ୍ଲା ଅଧିକ ବହୁତ ଭଲ ମାର୍କ ରଖିଛନ୍ତି, କେଉଁ ଜିଲ୍ଲାର ଛାତ୍ରଛାତ୍ରୀମାନେ, ଆଉ 100% କେଉଁ କେଉଁ ଡିଷ୍ଟ୍ରିକ୍ଟର ରେଜଲ୍ଟ? 100% ହାଏଷ୍ଟ ପରସେଣ୍ଟେଜ୍, ନଟ୍ 100% ଏକ୍ଜାକ୍ଟଲି, ହାଏଷ୍ଟ ପରସେଣ୍ଟ ଖୋର୍ଦ୍ଧା ଅଛି, ଆଉ ସବୁଠାରୁ କମ୍ ଅଛି ଆର୍ଟ୍ସରେ ନବରଙ୍ଗପୁର 64.16%, ଖୋର୍ଦ୍ଧା ଅଛି 87.80%, ଭୋକେସନାଲରେ ଆପଣଙ୍କର ବଏଜ୍ 34.94% ଆଣ୍ଡ ଗର୍ଲସ 35.41%। ତ ସବୁ ଜାଗାରେ କ୍ଷେତ୍ରରେ ଝିଅମାନେ ଭଲ କରିଛନ୍ତି। ଓକେ, ଥ୍ୟାଙ୍କ ୟୁ। ଭାବରେ ନୀଲିମା, ଆପଣ ଯାହା ଶୁଣୁଥିଲେ ସାର୍ଙ୍କ ପ୍ରତିକ୍ରିୟା, ଯଦି ଆମେ ଆଗୁଡ଼ ପଟେ ମଧ୍ୟ ଦେଖୁଛେ 28ଟି କଲେଜରେ ଯଦି କହିବା 100% ରେଜଲ୍ଟ ହୋଇଛି, ଏବଂ ଯଦି କହିବା ଏଇ ବର୍ଷ ଚଳିତ ବର୍ଷର ଯାହା ରେଜଲ୍ଟ ରହିଛି, ମୁଖ୍ୟତଃ ଝିଅମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି ପୁଅମାନଙ୍କ ଅପେକ୍ଷା। ଏବଂ ଯଦି ଆମେ ଫାର୍ଷ୍ଟ କ୍ଲାସ୍ର ରେଜଲ୍ଟ ଦେଖୁଛେ, ପାଖାପାଖି 90%ରୁ ଅଧିକ 177 ଜଣ ପିଲା ରଖିଛନ୍ତି, ଏବଂ 100% ରେଜଲ୍ଟରେ 28ଟି କଲେଜ ତା ଦେହରେ ସାମିଲ ରହିଛି, ଏବଂ 0% ରେଜଲ୍ଟରେ ଯଦି କହିବା 0 ରହିଛି ପାଖାପାଖି ବିଭିନ୍ନ, ଯଦି କହିବା ଶିକ୍ଷା କ୍ଷେତ୍ରରେ ବିଭିନ୍ନ କଲେଜର ରେଜଲ୍ଟ ଚଳିତ ବର୍ଷ ବହୁତ ଭଲ ରହିଛି। ନିହାତି ଭାବରେ, ଯଦି ଆମେ ପୂର୍ବ ବର୍ଷ ଦେଖୁଛେ, ପୂର୍ବ ବର୍ଷ ତୁଳନାରେ ଏ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସେ ଯେଉଁଭଳି ଭାବରେ କହୁଥିଲେ 2 ମାସର ସମୟ ଦିଆଯାଇଥିଲା ପାଠ ପଢ଼ିବା ପାଇଁ, ଚଳିତ ବର୍ଷର ରେଜଲ୍ଟ ମଧ୍ୟ ଦେଖୁଛେ ଆମେ 28ଟି ସ୍ଥାନରେ, ଯଦି କହିବା 28ଟି କଲେଜରେ 100% ରେଜଲ୍ଟ ହୋଇଛି, ଏବଂ ଯଦି କହିବା ଏମିତି କୌଣସି କଲେଜ ହିଁ ନାହିଁ 0% ରେଜଲ୍ଟ, ଏମିତି କୌଣସି କଲେଜ ହିଁ ନାହିଁ। ଯଦି ମୋଟାମୋଟି ଭାବରେ ଦେଖୁଛେ ଚଳିତ ବର୍ଷର ରେଜଲ୍ଟ ଭଲ ହୋଇଛି, ଆଉ ଝିଅମାନେ କେଉଁଠି ନା କେଉଁଠି ବାଜିମାତ କରିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହିବି, କୋଭିଡ୍ ସମୟରେ କେତେବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା, କେତେବେଳେ ଅଫ୍ଲାଇନ୍ କ୍ଲାସ୍ ହେଉଥିଲା, ତାରି ମଧ୍ୟରେ ଯଦି କହିବା ଚଳିତ ବର୍ଷର ରେଜଲ୍ଟ ଭଲ ଅଛି। ଏବଂ ଆଉ ଗୋଟେ ମଧ୍ୟ ସୂଚନା ଛାତ୍ରଛାତ୍ରୀମାନଙ୍କୁ ମୁଁ ଜଣାଇବାକୁ ଚାହିଁବି, ଯେଉଁମାନଙ୍କର ନିଜ ରେଜଲ୍ଟରେ ଯେଉଁମାନେ ସନ୍ତୁଷ୍ଟ ନାହାନ୍ତି ବା ସେମାନେ ତାଙ୍କର କୌଣସି ଅଭିଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ନିଜ କଲେଜରେ ଯାଇକି ଅଭିଯୋଗ କରିପାରିବେ। ଏବଂ  19 ତାରିଖ ସୁଦ୍ଧା କଲେଜ କର୍ତ୍ତୃପକ୍ଷମାନେ ସେମାନେ ଆସିକି ଉଚ୍ଚଶିକ୍ଷା ବିଭାଗର ଯେଉଁ ମାଧ୍ୟମିକ ସରିକ୍ଷମା କରିବେ, ମାଧ୍ୟମିକ ଶିକ୍ଷା ବିଭାଗରେ ଯଦି ଅଭିଯୋଗ ପହଞ୍ଚାଉଛନ୍ତି ସେମାନଙ୍କର ଖାତା ରିଚେକ୍ କରାଯିବ, ଏବଂ ସେମାନେ ଯେଉଁ ମାର୍କକୁ ନେଇକି ଯେଉଁମାନଙ୍କର ଦ୍ୱନ୍ଦ୍ୱ ରହିଛି ତାକୁ ମଧ୍ୟ କ୍ଲିୟର କରିବ ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, ଯେଉଁମାନଙ୍କର କିଛି ଅଭିଯୋଗ ରହିଛି ବା ଦ୍ୱନ୍ଦ୍ୱ ରହିଛି ରେଜଲ୍ଟରେ, ସେମାନେ ନିଜ କଲେଜରେ ଯାଇକି ସେମାନେ ଫର୍ମରେ ଆପ୍ଲାଏ କରିପାରିବେ, ଏବଂ ସେମାନଙ୍କର ଅଭିଯୋଗ ପତ୍ର ଦର୍ଶାଇ ପାରିବେ, ଏବଂ ତାଙ୍କ କଲେଜର ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନେ ଆଣିକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ 19 ଅଗଷ୍ଟ ସୁଦ୍ଧା ପହଞ୍ଚାଇବାର ଯାହା ନିୟମାବଳୀ ରହିଛି।